ଆଜି ଆମେ ଅଛୁ ଏକ ଭିନ୍ନ ମଣିଷଙ୍କ ସହିତ, ଯାହାଙ୍କ ପେସା ହେଉଛି ଡାକ୍ତର, କିନ୍ତୁ ନିଶା ହେଉଛି ସମାଜସେବା। ଛାତ୍ର ଜୀବନରୁ ଆଜି ଯାଏଁ ସେ ସମାଜସେବା କରି ଚାଲିଛନ୍ତି ଏବଂ ଅହରହ ମଧ୍ୟ ଆଗକୁ ସମାଜସେବା କରି ଚାଲିଥିବେ। ସମାଜସେବୀ ଡକ୍ଟର ଦେବାଶିଷ ମାରାଣ୍ଡି, ତାଙ୍କଠାରୁ ଜାଣିବା ଏଇ ଯେଉଁ ଏବେ ଯେଉଁ ମାନେ ବିଶ୍ୱବ୍ୟାପୀ ଯେଉଁ କରୋନା ଭାଇରସ ଯେଉଁ ବ୍ୟାପି ଚାଲିଛି, ପ୍ରାୟତଃ ବିଶ୍ୱର 162ଟି ଦେଶକୁ ବ୍ୟାପିଗଲା ଏବଂ ସେଥିରୁ ଇଣ୍ଡିଆ ମଧ୍ୟ ବାଦ ପଡ଼ିନି। ସାର୍, ଏଇ କରୋନା ଭାଇରସ ବିଷୟରେ କ'ଣ କହିବେ? ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟିଏ ଜିନିଷ ସୂଚାଇ ଦେବାକୁ ଚାହେଁ। ଇଏ ଗୋଟେ ଭୂତାଣୁ ଜନିତ ରୋଗ ଏବଂ ଆମେ ସମସ୍ତେ ଜାଣିଛୁ, ଭୂତାଣୁ ଜନିତ ରୋଗର କୌଣସି ତା ଟ୍ରିଟମେଣ୍ଟ ନାହିଁ। ତ ସବୁଠୁ ବଡ଼ ଜିନିଷ ହେଲା ସତର୍କତା। ଏହା ଗୋଟେ ସାମାନ୍ୟ ଥଣ୍ଡା ଜ୍ୱର ଭଳି ମଧ୍ୟ ଜଣାପଡ଼ି ଥାଇପାରେ। ତ ଥଣ୍ଡା ଜ୍ୱର ସିଭିୟରିଟି ହେବାରେ ଟିକେ ଜଲ୍ଦି ତାକୁ ସମୟ ନିଏ ଏବଂ ଏହା ମଧ୍ୟ ହଠାତ୍ ଆରମ୍ଭ ହୋଇଥାଏ। ଥଣ୍ଡା ସର୍ଦ୍ଦି ହେଲା ଭଳିଆ ଛିଙ୍କ, କାଶ, ସର୍ଦ୍ଦି ହେବ ଏବଂ ତା ମଧ୍ୟ ଜଟିଳ ହେବାରେ ଆପଣ କାଶ, ରକ୍ତ ପଡ଼ିପାରେ, ଝାଡ଼ା, ପତଳା ଝାଡ଼ା ହେଇପାରେ ଏବଂ ଆପଣଙ୍କର ଜ୍ୱର ମଧ୍ୟ ଆସିପାରେ। ତ ସେମିତି ବିଶେଷ ସିମ୍ପଟମ୍ ନାହିଁ, କିନ୍ତୁ ଯେହେତୁ ଏ କରୋନା ଭାଇରସ ଗୋଟିଏ ସଂକ୍ରାମକ ସ୍ଥିତିରେ ଅଛି, ଗୋଟିଏ ସାରା ବିଶ୍ୱକୁ ବ୍ୟାପିବାରେ ଲାଗିଛି, ତେଣୁ ଆମକୁ ଯଥେଷ୍ଟ ସଚେତନତା ଏବଂ ସତର୍କତା ନେବାର ରହିଛି। ତେଣୁ ସର୍ବପ୍ରଥମେ ମୁଁ କହିବାକୁ ଚାହେଁ କି ଏଇ ଯେଉଁ କରୋନା ଭୂତାଣୁ ଯେଉଁଟା, ତାର ସେମିତି ଉପଚାର କି ଆଣ୍ଟିବାୟୋଟିକ୍ସ ନାହିଁ। ତେଣୁ ଆମକୁ ଗୋଟେ ଜିନିଷ, ତାକୁ ସର୍ବପ୍ରଥମେ ତାକୁ କିଭଳି ଭାବରେ ବ୍ୟାପିବ ନ ବ୍ୟାପିବ, ସେଥିପାଇଁ ଆମେ ସମସ୍ତେ ସତର୍କତା ଏବଂ ସଚେତନତା ହେବାର ଆବଶ୍ୟକତା ରହିଛି। ଯେ ସଂକ୍ରମିତ ରୋଗ ହେଇଛି, ତାଠୁ ଟିକେ ଦୂରରେ ରହିବା। ଆମେ ମଧ୍ୟ ସାମାନ୍ୟ ଥଣ୍ଡା, ସର୍ଦ୍ଦି, କାଶରୁ ଜାଣିପାରିବା ନାହିଁ କି ଏ ସଂକ୍ରମିତ ହେଇଛି ନା ନାହିଁ। ତେଣୁ ଯେତେ ଦୂର ହେଇପାରିବ ଆମେ ହାତର, ଆପଣ ଦେଖନ୍ତୁ, ଗୋଟେ ହାତରେ ଆମେ ମୁହଁକୁ ଧରିଥାଉ କି ଆଖିକୁ ଧରିଥାଉ, ସେଥିରୁ ସେଇ ସଂକ୍ରମିତ ରୋଗର ଲୋକ ପାଖରୁ ସେଇ ହାତ ମାଧ୍ୟମରେ କି କରମର୍ଦ୍ଦନ ମାଧ୍ୟମରେ କି ତା ପାଖରେ ଡ୍ରପଲେଟ୍ ମାଧ୍ୟମରେ ଆମ ଉପରକୁ ଆସିଥାଇପାରେ। ତେଣୁ ଯେତେ ଦୂର ହେଇପାରିବ ଆମେ ହାତକୁ, ଯେଉଁଟାକି ଗୋଟେ ଇନଫେକ୍ସନ୍ ହେବାର ଗୋଟେ ମାଧ୍ୟମ, ତାକୁ ବାରମ୍ବାର ଧୋଇବା। ତାକୁ ଗୋଟିଏ ସାନିଟାଇଜର ମାଧ୍ୟମରେ ହେଉ, ସାବୁନ ମାଧ୍ୟମରେ ହେଉ, ତାକୁ ଧୋଇବା ଏବଂ ଯେତିକି ଭିଡ଼ରୁ ଦୂରେଇ ରହିବା ପାରିବା, ସେତିକି ଦୂରେଇ ହେଇକି ରହିବା। ଏବଂ ଯେଉଁଟାକି ସରକାର କହୁଛନ୍ତି, ଆମେ ମଧ୍ୟ ଆମ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ କହୁଛନ୍ତି, ଯେଉଁଠି ମାସ୍କ ରହିଛି, ଆମେ ନିଜେ ପିନ୍ଧିବା ଏବଂ ଯିଏ ସଂକ୍ରମିତ ହେଇଛି ତାକୁ ମଧ୍ୟ ତାର ଦାୟିତ୍ୱ ରହିଛି, ସେ କିଭଳି ଭାବରେ ଅଲଗା ଲୋକଙ୍କୁ ସଂକ୍ରମିତ ନ କରୁ, ସେଥିପାଇଁ ସିଏ ମଧ୍ୟ ପିନ୍ଧିବା ଦରକାର। ଏବଂ ଯେ ଖାଦ୍ୟ ପଦାର୍ଥ ମଧ୍ୟ ଆମେ ଭଲ ଭାବରେ ଧୋଇକି ଖାଇବା ଏବଂ ଯେଉଁ ଗୃହପାଳିତ ପଶୁ ରହନ୍ତି, ତାଙ୍କୁ ଭଲ ଭାବରେ ସଫାସୁତୁରା ରଖିବା ଏବଂ ଯେଉଁଟାକି ପରିଷ୍କାର ପରିଚ୍ଛନ୍ନତା ଏବଂ ଯେଉଁଟାକି ସତର୍କତା, ତାକୁ ଆମେ ନିହାତି ଅବଲମ୍ବନ କରିବା। ଏଥିରେ ଗୋଟେ ବଡ଼ ଜିନିଷ, ଆମେ ଡରିବା ନାହିଁ, ଲଢ଼ିବା। ଯେଉଁଟାକି ଗୋଟେ ବିଶ୍ୱ ସ୍ତରରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ କରୋନା ଭୂତାଣୁ ପୁରା ବିଶ୍ୱକୁ ନଷ୍ଟ କରିଦେବ, ସେମିତି କିଛି ନାହିଁ। ଆପଣ ସମସ୍ତେ ଜାଣିଥିବେ ଯେ କରୋନା ଯାହାକୁ ହେଇଛି, ସେ ମଧ୍ୟ ସୁସ୍ଥ ହେଇପାରେ। ଆମେ ସେଥିପାଇଁ ନିଜକୁ ସୁସ୍ଥ ରଖିବା ଏବଂ ଅନ୍ୟକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିବା। କାରଣ ଆମକୁ ଗୋଟେ ରୋଗ ହେଇଛି ବୋଲି ଆମେ ଅନ୍ୟକୁ ରୋଗୀ କରିବା, ସେମିତି ନୁହଁ। ଯିଏ ବି ଭାବୁଛନ୍ତି କି ଆପଣମାନେ ଯଦି କିଛିଟା କାହା ସଂସ୍ପର୍ଶରେ ଆସିଛନ୍ତି, ଏ ଗୋଟେ ବ୍ୟକ୍ତି ଟୁ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ ଏବଂ ସେଥିପାଇଁ ଆମେ ଜାଣିବା ଦରକାର ଯେ କେଉଁ ବ୍ୟକ୍ତି ଯଦି ବାହାରୁ ଯାଇଥିଲ କି କାହାଠୁ ସଂକ୍ରମିତ ହେବାର ଗୋଟେ ରହିଛି ଭୟ, ତେଣୁ ତାକୁ ଆମେ ଏଭଏଡ଼ କରିବା ଏବଂ ତାଠୁ ଦୂରରେ ରହିବା। ଏବଂ ଯଥାସମ୍ଭବ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ଆମେ ଘରେ ରହିବା, ଆମେ ସେଫ୍ ରହିବା, ସତର୍କ ରହିବା ଏବଂ ଆମେ ଲୋକଙ୍କୁ ମଧ୍ୟ ସତର୍କ କରିବା, ସଚେତନ କରିବା। ସାର୍, ଏଇ ଭୂତାଣୁ ମାନେ କେଉଁ ବୟସର ବ୍ୟକ୍ତିମାନଙ୍କୁ ମାନେ ବେଶୀ ଆଟାକ୍ କରିଥାଏ? ଦେଖନ୍ତୁ, ସର୍ବପ୍ରଥମେ ହେଲା ଏଟା ହେଲା ଗୋଟିଏ ଭୂତାଣୁଜନିତ ରୋଗ, ଯେଉଁଟାକି ଯିଏ ଟିକେ ଇମ୍ୟୁନିଟି କମ୍ ଥିବ, ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ, ତାକୁ ଟିକେ ଅଧିକା ଆକ୍ରମଣ କରିବ। ଏବଂ ଯିଏ ଓଲ୍ଡ ଏଜ୍ ହୁଅନ୍ତୁ କି ଯାହାକୁ ଶ୍ୱାସ ସମ୍ବନ୍ଧୀୟ ରୋଗ ଥାଇପାରେ, ଯେ ଆଗରୁ ଅଲଗା ରୋଗରେ ସଂକ୍ରମିତ ହୋଇଥାଇପାରେ କି ଡାଇବେଟିସ୍ ଭଳି କ୍ରୋନିକ୍ ରୋଗରେ ପୀଡ଼ିତ ଥାଇପାରେ, ତାକୁ ଟିକେ ଅଧିକା ଯତ୍ନ ନେବାର ରହିଛି। କାରଣ ତାର ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ। ତେଣୁ ତାଙ୍କୁ ଟିକେ ବିଶେଷ ଯତ୍ନ ନେବା, ସେମାନଙ୍କୁ ଟିକେ ଅଧିକ ସତର୍କ ରହିବା ପାଇଁ ପଡ଼ିବ। ଗାଁ ଗହଳିରେ ଚର୍ଚ୍ଚା ହେଉଛି ପୂଜା ଅର୍ଚ୍ଚନା କରିବା କି ଲିମ୍ବ ଗଛ ପୂଜା କରିବା କି ଗୁଣିଗାରେଡ଼ି ଦେଖାଇବା। ସାର୍, ସେ ବିଷୟରେ କ'ଣ କହିବେ? ତା ଗୁଣିଗାରେଡ଼ି ଦେଖାଇଲେ କ'ଣ ସାର୍ ଏହାର ପ୍ରତିକାର ହେଇପାରିବ? ଦେଖନ୍ତୁ, ଭାରତ ଗୋଟିଏ ଆପଣ ସମସ୍ତେ ଜାଣିଛନ୍ତି, ପୁରାଣ ଏବଂ ଧର୍ମ ପଦ୍ଧତିରେ ବେଶୀ ବିଶ୍ୱାସ କରେ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ହାତ ଯୋଡ଼ିଆଠୁ ଆରମ୍ଭ କରିକି ଆପଣ ପଦ ପ୍ରକ୍ଷାଳନ ଭଳିକା ଯେଉଁ ପରମ୍ପରା ଚାଲିଛି ଭାରତରେ, ତାହା ଆଜି ଗୋଟେ ସୂଚଉଛି ଯେ ଯେଉଁ ପୁରାତନ ଭାରତରେ ଯେଉଁ କଥାଟି ଥିଲା, ତାକୁ ପୁରା ବିଶ୍ୱ ମଧ୍ୟ ତାକୁ ଆଜି ଆଡ଼ପ୍ଟ କରୁଛି। ତେଣୁ ସେଟାକୁ ଧନ୍ୟବାଦ ଦେବାର କଥା। କିନ୍ତୁ ଯେଉଁଟାକି ଆମର ଭ୍ରାନ୍ତ ଧାରଣା ରହିଛି, ଅନ୍ଧବିଶ୍ୱାସ ଅଛି, ସେଥିରୁ ଆମେ ନିଜକୁ ଏଡ଼େଇବା ଦରକାର କି ଗୁଣିଗାରେଡ଼ିରେ ଭଲ ହୁଏ ନାହିଁ। ଭୂତାଣୁ ଜନିତ ରୋଗ ଏଇଟା କୌଣସି ଭୂତ ମାଧ୍ୟମରେ ହେଉନି। ଭୂତାଣୁ ଗୋଟିଏ ଭୂତ ନୁହଁ, ତେଣୁ ତାକୁ ଆମେ କିଭଳି ଭାବରେ ଏଭଏଡ଼ କରିବା ଏବଂ ଆମେ ସୁଚାରୁ ରୂପେ ଯତ୍ନବାନ ହେବା। ଗୋଟେ ହେଲ୍ଥ କେୟାର ଫେସିଲିଟି ରହିଛି, ଡାକ୍ତରଖାନା ରହିଛି, ଆମେ ଯଦି କିଛିଟା ସନ୍ଦେହ କରୁଛୁ ଆମେ ସିଧା ହେଲ୍ଥ କେୟାର ଫେସିଲିଟିରୁ ଆମେ ତାଙ୍କୁ ହେଲ୍ପ ନେଇପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ଗୋଟେ ସମସ୍ତଙ୍କ ଭିତରେ ଗୋଟେ କୋକୁଆ ଭୟ ହେଉଛି ଆମେ ଖାଦ୍ୟ ପଦାର୍ଥ ଉପରେ, ଆପଣ ଚିକେନ୍ ଖାଇବାନି, ଅଣ୍ଡା ଖାଇବାନି। ଦେଖନ୍ତୁ, ଖାଦ୍ୟ ପଦାର୍ଥରେ ଏ ରୋଗ ବ୍ୟାପେ ନାହିଁ। ଏଇଟା ଖାଦ୍ୟ ପଦାର୍ଥକୁ କିଏ ଧରିଥିବ, ଯଦି ଆମେ ତାକୁ ଧରିବା, ଛୁଇଁବା କି ଇନହେଲ୍ କରିବା, ବାୟୁରେ ଆସି ଆସିପାରେ ଭୂତାଣୁଟା। ତେଣୁ ଆମେ ଆଉ ଗୋଟେ ବହୁତ ଭଲ ଜିନିଷ ମାସ୍କ ଯେଉଁଟା ରହିଛି, 3 ଲେୟର ମାସ୍କ। ଏ ଭୂତାଣୁ ଟିକେ ବଡ଼ ଭୂତାଣୁ ରହିଛି, ଏ 3 ଲେୟର ମାସ୍କ ମଧ୍ୟ ଭେଦିକି ଯାଇପାରିବନି। ତେଣୁ ଆମେ ଶ୍ୱାସ ମାଧ୍ୟମରେ ଯେଉଁ ଜିନିଷଟି ଶ୍ୱାସରେ ଯାଇପାରେ କି ଆମର କେଉଁ ପଦ୍ଧତିରେ ଯାଇପାରେ ତାକୁ ଏଭଏଡ଼ କରିବା। ଆମେ କିଭଳି ଭାବରେ ଆମେ ଭୂତାଣୁ ସଂସ୍ପର୍ଶରେ ଆସିବା ନାହିଁ, ନା କି ଆମେ ଗୋଟିଏ ଗୁଣି ଗାଡ଼ି ଦ୍ୱାରା ଦୂରେଇ ଦେଇପାରିବା କି ଆମେ ତାକୁ କିଭଳି ଭାବରେ ନ ଖାଇଲେ ଆମେ ଦୂରେଇ ଦେଇପାରିବା, ସେମିତି କିଛି ନାହିଁ। ତେଣୁ ଆମେ ଖାଦ୍ୟ ପଦାର୍ଥ, ନର୍ମାଲ ଖାଦ୍ୟ ପଦାର୍ଥ ଖାଇବା, କିନ୍ତୁ ଧୋଇକିରି ଖାଇବା ଏବଂ ସଫାସୁତୁରା ଏବଂ ପରିଚ୍ଛନ୍ନତା, ପରିଷ୍କାର ପରିଚ୍ଛନ୍ନତା, ସେଇଟା ହିଁ ଆମେ ସମସ୍ତେ ସର୍ବପ୍ରଥମେ ଆଡପ୍ଟ କରିବା। ସେଥିପାଇଁ ସବୁ ସମସ୍ତଙ୍କୁ ଅନୁରୋଧ କରିବି, ଭୟଭୀତ ହୁଅନ୍ତୁ ନାହିଁ। ଆମେ କରୋନା ଭୂତାଣୁ ସହ ଲଢ଼ିବା ଏବଂ ଭାରତ ଯେଉଁଟାକି ପରିଷ୍କାର ପରିଚ୍ଛନ୍ନତାର ଏବଂ ସବୁଠୁ ଗୋଟେ ନିର୍ମଳ ମନ, ନିର୍ମଳ ଶରୀର, ଯେଉଁଟାକି ଆମେ ଡାଇଲଗ୍ ଦେଇ ଆସିଛୁ ସମସ୍ତ ପୃଥିବୀବାସୀଙ୍କୁ ପୁରାତନ କାଳରୁ, ଆମେ ସେଇଟାକୁ ଆଡପ୍ଟ କରିକି ଯେଉଁଟା ଆଜି ବିଶ୍ୱ ଦରବାର ମଧ୍ୟ ମାନୁଛି ଯେ ଭାରତବାସୀ ଯେଉଁ ହାତ ଯୋଡ଼ାଠୁ ଆରମ୍ଭ କରି ଯାହା ବି ପରମ୍ପରା ପଦ୍ଧତି ଆଡପ୍ଟ କରୁଥିଲା, ତାହା ଆମ ଏଇ କରୋନା ରୋଗକୁ, କରୋନା ଭୂତାଣୁ ଦୂରେଇ ଦେବାରେ ସାହାଯ୍ୟ କରୁଛି। ଆମେ ମଧ୍ୟ ଗୋଟେ ଉଦାହରଣ ପାଲଟିବା। ଏବଂ ଆଉ ଗୋଟେ ବଡ଼ ଜିନିଷ ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ, ଗୋଟିଏ ଗରମରେ କି ଭାଇରସ୍ ଜୀବିତ ରହିପାରେନି। ତେଣୁ ଭଲ କରି କୁକ୍ କରିକି, ଭଲ କରି ରୋଷେଇ କରି ଖାଇବା। ତେଣୁ ଏଇ ଜୀବକୁ, ଏଇ ଯେଉଁ ଭୂତାଣୁ କିଭଳି ଭାବରେ ଆମଠୁ ଦୂରେଇ ପାରିବ, କିଭଳି ଦୂରେଇ ଯିବ, ସେଥିପାଇଁ ଆମେ ଖାଦ୍ୟ ପଦାର୍ଥ ଆରମ୍ଭ କରି ସବୁଥିରେ ସତର୍କତା ଅବଲମ୍ବନ କରିବା।